नमस्कार मु अर्पिता चौधरी आपण मानको स्वागत जणोची ओडिसार प्रथम आध्यात्मिक चैनल प्रार्थनार आमर ए नियारा टॉक शो जहार ना होची सप्तस्वर। दर्शक बंधु आज जो दुई जण अतिथि आम गहन आसी उपस्थित होती से माने आपण मानक गहन जमा भी अपरिचित नुहंती। विगत किछि एपिसोड्स पूर्वरु तांको सहित भेट होइछि आमर तांको सहित आमे कथा होइछि एन तांको विषयरे बहुत किछि जानिबाकु पाइछि। तबे आज मध्य तांको आम अध्याय रे पाई आहुरी बहुत किछि कथा हबा एन आहुरी बहुत किछि तांको विषयरे जानिबा। तांको दुई जणको बॉन्डिंग विषयरे मु कोन कहिबे आपण देखिले डेफिनेटली आज फील करि पारिबे एन जानि पारिबे बहुत पुरना बॉन्डिंग। मु आज बहुत खुशी अछि एन बहुत एक्साइटेड अछि। तेबे आज जो दुई जण अछंती जणे होछंती कंठशिल्पी आउ जणे होछंती संगीत निर्देशक। तेबे ए दुई जणक एफर्ट रे ए दुई जणक मिलित उद्यम रे आम संगीत जगत को बहुत एमती गीत मिलिछि जहाकु आमे चीर काल धरि सुनि पारिबा मनरे आमर समस्तंकर से गीत गुडीक बसी रहिछि गुणगुणोछि आमे को ना को मुहूर्त रे से गीत गुडीक। तेबे आज तांको देखिले ही जानि पारिबे। मु प्रथमे स्वागत जणेबी जे बहुमुखी प्रतिभार अधिकारी आपण माने देखिले जानि पारिबे आम समस्तंकर अति प्रिय श्रीजुक्त चौधरी भारती कृष्ण दास। जय जगन्नाथ। वर्तमान स्वागत जणेबी बहुत वर्सटाइल आम समस्तंकर अति प्रिय बहुत स्वीट श्रीमती गीता दास। जय जगन्नाथ। बहुत बहुत स्वागत जनाउछी सर आप दुई जन को पाई आम बहुत खुशी अच्छे बिकज आम जानी बहुत पुराना बॉन्डिंग अच्छी बहुत एमती स्मृति थी जो आज आम शुणा को पाइबु मजेदार किस्सा बेसी थी आज अध्याय आरंभ करवा सर आपण आपण निर्देशन एमती किसी भजन जोटा आप शुणा को चाहिए आमको प्रथम ना मो निर्देशन गीत मुझे शुणा को चाहिए प्रथम ओके मुझे शुणा को चाहिए गीता दास गई कान्हु दास लिखी स्वर्गत पूर्णचंद्र खुंटिया तार स्वर करते बहुत बढ़िया गीत माने से गीतटा जिते मुझे शुणे मुझे भावे काश ये म्यूजिकटा मुझे अच्छा। कहीं से गीतर स्वरटा ये सवलील कर मैंने आखिर झरझर मुह बोज आता आगे कहवाटा बहुत बढ़िया गई मुझ तो निश्चित सैटिस्फाइड से जहाँ गीत गई मत तो बहुत भल लगे गीतटा शुणीद आज्ञा आग गीतटा शुणी नवा तुमरी पाई प्रभु गुंथी गजराहार तुमरी पाई प्रभु गुंथी गजराहार तुमरी पाई प्रभु गुंथी गजरा सजाई देवी गो लुहार मुकुटा जेते नालिया उठरे हसुथी जी
ଏଇ ଗୀତଟା ମୁଁ ପ୍ରଥମରୁ ଶୁଣିବାକୁ ଚାହିଁଲି କାହିଁକି ଏଇ ଗୀତଟା ମୋତେ ବହୁତ ଭଲ ଲାଗେ। ସକାଳ ଧୂପର ତୁ ଗୋଟେ କାର୍ଯ୍ୟକ୍ରମରେ ଗୀତା ଆସିଥିଲା ଗାଇବାକୁ, ସେଥିରେ ମୁଁ କହିଲି ଏଇ ଗୀତଟା ଗା, ଗୀତଟା ଗାଇଲା ଏବଂ ସେଥିରେ ବଜେଇଥିଲା ରାଧାକାନ୍ତ ନନ୍ଦଙ୍କର ପୁଅ ବିଭୁ ପ୍ରସାଦ ନନ୍ଦ। କୌଣସି କାରଣବଶତଃ ରାଧାକାନ୍ତ ଆସିନଥିଲା, ବିଭୁ ପ୍ରସାଦ ଆସିଥିଲା। ସେ କହିଲେ ମୁଁ କ'ଣ ଏଇ ଗୀତ ବଜେଇ ପାରିବି, କହିଲେ ଡେଫିନେଟଲି ବଜେଇବୁ, କାହିଁକି ବଜେଇବୁନି, ନିଶ୍ଚିତ ବଜେଇବୁ। ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ବଜେଇଲେ ତୋର ଉନ୍ନତି ହେବ, ତୋର ଅଭିଜ୍ଞତା ହେବ, ତୁ ବଜା। ସେଇଟାକୁ ତିନି ଥର କଟ୍ରେ ମୁଁ କହିଲି ନା ଇଏ ପ୍ଲେଇଂ ମୋତେ ସାଟିସ୍ଫାଏ, ମୁଁ ହେଇପାରୁନି, ଆଉ ତୁ ବଜା। ତିନି ଥର ସେ ଇଏ ଗାଇଛି, ତିନି ଥର ଯାକ ବଜେଇଛି, ଲାଷ୍ଟ ଏକ ଓକେ ହେଲା। ମାନେ ଏ ଗୀତରେ ମୋତେ ଏତେ ମୋତେ ଖୁସି ଦିଏ ତାର ଗାଇକି, ତାର ସ୍ୱର କରିବାର ପୂର୍ଣ୍ଣ ଭାଇର ୟୁନିକ୍ ତରିକା। ଗୋଟେ କଥା କହିଦିଏ ଯେ ପୂର୍ଣ୍ଣ ଭାଇ ହେଉଛନ୍ତି ଓଡ଼ିଶାର ପ୍ରଥମ ଆରେଞ୍ଜର, ଓଡ଼ିଶାର ପ୍ରଥମ ଆରେଞ୍ଜର ହେଉଛନ୍ତି ପୂର୍ଣ୍ଣଚନ୍ଦ ଖୁଟିଆ, ତାପରେ ଆମେ ସବୁ ଯାହା ଇଏ କଲୁ, କିନ୍ତୁ ସେ ହେଉଛନ୍ତି ପ୍ରଥମ। ବହୁତ ଟ୍ୟାଲେଣ୍ଟେଡ୍, ବହୁତ ଟ୍ୟାଲେଣ୍ଟେଡ୍ ସାର୍ଙ୍କର ହିଁ ଥିଲା। ଏତେ ସୁନ୍ଦର ଗୀତଟା ମୁଁ ଶୁଣିନଥିଲି, ଆଜି ସୁଯୋଗ ପାଇଲି ଶୁଣିବା ପାଇଁ, ଥ୍ୟାଙ୍କ ୟୁ ସାର୍। ଗୀତା ମ୍ୟାମ୍ ଆପଣଙ୍କ ପାଖକୁ ଆସିବି ଆଣ୍ଡ ଆପଣଙ୍କର ଗୋଟେ ସୁନ୍ଦର ମିଠା ଭଜନ ଶୁଣେଇବେ ଆମକୁ। ସୁନ୍ଦର ମିଠା ଭଜନ ମୋର କହିବି, ବହୁତ ପ୍ରତିଭାର ଅଧିକାରୀ ମୋ ପାଖରେ ବସିଛନ୍ତି। ଯେଉଁ ଗୀତଟା ମୁଁ ଶୁଣେଇବି ସେ ଗୀତଟି ହେଲା କାଳିଆ ଅଧରେ ଚାନ୍ଦ ଅଧା। ଗୀତଟିକୁ ସ୍ୱର କରିଛନ୍ତି ଭାରତୀକୃଷ୍ଣ ସାର୍, ଆଉ ଲେଖିଛନ୍ତି ଭାରତୀକୃଷ୍ଣ ସାର୍। ଆରେ ଆଚ୍ଛା, ମାନେ ସେ ଗୀତର ପଛରେ ଷ୍ଟୋରି ଅଛି, ଏବେ କହିବିନି, ଗୀତ ଶୁଣିଦେବା ଆଗ, ଗୀତ ଶୁଣ। ଓକେ, ଆଉ ସେ ଗୀତରେ ଯୋଉ କହିଲନି ମିଠା ଗୀତଟା, ମିଠାରେ ମୁଁ ଟିକେ ଲୁଣ ପଡ଼ିଛି, ଜଣା ପଡ଼ିବ। ଆଚ୍ଛା, ଓକେ, ତାହେଲେ ଆଗ ଦର୍ଶକ ବନ୍ଧୁ ଆସନ୍ତୁ ଶୁଣିବା ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଅଧା ହସରେ ସେ ଜଗତ ମୋହିଛି, ଅଧା ହସରେ ସେ ଜଗତ ମୋହିଛି, ତାର ଭାବର ଡୋରିରେ ମୁଁ ବନ୍ଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ଦର୍ଶନ କରିଛି ତାରଙ୍ଗା ଅଧରା ଦେଖି, ସବୁ ପାସୋରିଛି, ସବୁ ପାସୋରିଛି, କହିବି କହିବି ବୋଲି ଭାଷା ନ ଆସିଲା, ତା ଚକା ଆଖିରେ ମୋର ଆଖି ଯେ ଲାଖିଲା। ମନ କଥା ମୋର ମନରେ ରହିଲା, ମନ କଥା ମୋର ମନରେ ରହିଲା, ତାକୁ କେମିତି କରିବି ମୁଁ ନିନ୍ଦା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା। ମୁଁ କାହିଁକି କହିଲି ଏଇଟା ମିଠାରେ ଟିକେ ଲୁଣ ଥିବ ବୋଲି, ତାର ସେ ଲୁଣଟା ପାଇଁ ମୁଁ ବହୁତ କଷ୍ଟ କରିଛି। ଗୀତର ରହସ୍ୟ କହିଦେବୁ, ଲୁଣ ବିଷୟରେ ମୁଁ କହିବି। ଗୀତର ରହସ୍ୟ ହେଲା, ଯେତେବେଳେ ଗୀତର ସ୍ୱରଟା ମୋତେ ଶୁଣେଇଲେ ନା, ମୋତେ ଏତେ ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। କିନ୍ତୁ ସେ କାଳିଆ ଅଧରେ ଚାନ୍ଦ ଅଧା, ତାର ଅଧରୁ ଝରୁଛି ସୁଧା, ମାନେ ଏଇ ଲାଇନ୍ଟାରେ ଗାଇବାଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ସେ ଗାଇବାଟା ମୁଁ ସାଙ୍ଗେ ସାଙ୍ଗେ ଉଠେଇଦେଲି, ଗୀତ ବି ସାଙ୍ଗେ ସାଙ୍ଗେ ଉଠେଇଦେଲି, କିନ୍ତୁ ସେ ସ୍ଥାୟୀ ପାଖରେ ସେ ଅଟକିଲି, ମାନେ ପୁରା ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସ୍ଥାୟୀ ପାଖରେ ସେ ଅଟକିଛନ୍ତି। ମୁଁ କହିଲି ନା ଆଉ ହେବନି, ମୁଁ ଆଉ ବସିପାରିବିନି। ସେ ଗୀତ ସେ ଲେଖୁଥାନ୍ତି, ସ୍ୱର କରୁଥାନ୍ତି, ସ୍ଥାୟୀ ପର୍ଯ୍ୟନ୍ତ ଲେଖିକି ସେ ସ୍ୱର କରିଦେଲେ, ଆରାମସେ ପଳେଇଲା। ତାପରେ ଖାଲି କହୁଛନ୍ତି ଆରେ ଅନ୍ତରଟା ନାଇଁ ଭଲ ଲାଗୁନି, ହେତେରିକା ଭଲ ଲାଗୁନି, ହେତେରିକା ଏଇଟା ଭଲ ଲାଗୁନି ମଧ୍ୟ ବାହାର କର। ମୁଁ କହିଲି ବାବା ମୁଁ ତ ଆଉ ବସିପାରିବିନି, ମୁଁ ଯାଉଛି, ବାବା ତମେ ବସିକି କର। ସକାଳୁ ଉଠିକିରି ତାପରେ ଯେତେବେଳେ ଷ୍ଟୁଡ଼ିଓକୁ ଯିବା ପୂର୍ବରୁ ମୁଁ ଆଗ ଗୀତ ଶୁଣିଲି, ଆଉ ମାନେ ଅନ୍ତରଟା ଶୁଣିଲି, ଏତେ ବଢ଼ିଆ ଲେଖା ହେଇଥିଲା, ଏତେ ସୁନ୍ଦର ଲେଖା, ମୁଁ କହିଲି କେମିତି ନା
ତୁ ଉଠିଗଲା ପରେ ମୁଁ ଗୀତ ଲେଖିଲି ଗୀତ ତମେ ମୁଁ ଲୁଣ କଥା କହୁଛି ମୁଁ ଗୋଟେ ଦୁଃସାହସ କଲି ସାହସ କଲି ମୁଁ ଏମିତି ଗୁଣୁ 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 କାଳିଆ ଦରେ ଚାନ ଏମିତି ଗୋଟେ ତ ହେଉଛି ଭଲ ଲେଖିଦେଲି ଲେଖିଦେଲା ପରେ ମୁଖୁଡ଼ାଟି ଠିକ୍ ଲେଖିଦେଲି ତାପରେ ଅନ୍ତରତମ ହେଲାନି ଯେତେ ପରେ ସାତ ଆଠ ଥର ମୁଁ ଲେଖିଲି ତାପରେ ମୋ ସ୍ତ୍ରୀକୁ କହିଲି ଟିକେ ଚା ଆଣ ରାତି ଏଗାରଟା ସାଢେ ଏଗାରଟା ବେଳକୁ ଇଏ ହେଲାନି ଉଠିଗଲେ ପଳେଇଲେ ମୁଁ ରାତି ତିନିଟା ବନ୍ଧ ଖାଲି ପ୍ରତି ଅଧଘଣ୍ଟାରେ ଚା ଆଣ ଚା ଆଣ ଚା ଆଣ ତାପରେ କହିଲା କ୍ଷୀର ସରିଗଲାଣି ଆରେ ନାଲି ଚାରି ସେ ଲୁଣ ମିଚେ ପକେଇଦେଲା ମୁଁ ଯେଉଁ ଲୁଣ ପିଇଦେଲି ତାପରେ ଆଉ ଚା ପିଇବାକୁ ଇଚ୍ଛା ହେଲାନି ମୁଁ କହିଲି ପାନ ଦିଏ ପାନ ଖାଉଥିଲି ଲୁଣିଆ ଚା ପିଇଲି ପାନ ଖାଇଲି ତାପରେ ଆସ୍ତେ ଆସ୍ତେ ଲେଖିଲି ମୋତେ ଅସୁବିଧା ହେଲା କ'ଣ ମୁଁ ଯେଉଁ ପ୍ରଥମେ ଲେଖିଲି କାଳିଆ ଅଧରେ ଚାନ୍ଦ ଅଧା ତାପରେ ଆଉ ତା ଅଧରୁ ଝରୁଛି ସୁଦ୍ଧା ଧା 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 କେମିତି ପକେଇବି ଗୀତିକାର ନୁହଁ ଗୀତିକାର ହେଇଥିଲେ ହୁଏ ତ ସେ ଧା ଧାର କ'ଣ ମୁଁ ଶବ୍ଦ ଆଣିଥିଲି ମୁଁ ତ ଗୀତିକାର ନୁହଁ ତେଣୁ ଆଉ କ'ଣ ହେଇପାରିବ ଧା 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 କ'ଣ ହେଇପାରିବ ଛନ୍ଦା ନିନ୍ଦା ଏମିତି କେତେ ଆସିଲା ଶବ୍ଦ ତାକୁ ପୁଣି ଲାଇନ୍ ଯୋଡ଼ିବାର ଅଛି କାରଣ ମୁଁ ତ ଗୋଟେ ଗୀତିକାର ନୁହଁ ନା ସେମିତି କରିଦେବି ଗୋଟେ ଦୁଃସାହସ କରିଛି ଲୁଣିଆ ଚା ପିଇକି ଗୀତିକାର ନହେଲେ ବି ଜ୍ଞାନ ତମର ଅଛି ଜଗନ୍ନାଥଙ୍କ ଦୟାରୁ ସମ୍ପୂର୍ଣ୍ଣ ହେଇଗଲା ତା ପରଦିନ ଆମେ ଟ୍ରାକ୍ କରିବା ପାଇଁ ଆମେ ଦେଖିଲେ ତ ଦର୍ଶକ ବନ୍ଧୁ କେତେ ଜଣଙ୍କ ଅବଦାନ ରହିଲେ ଯାଇ ଗୋଟେ ଏତେ ସୁନ୍ଦର ଗୀତ ଆମେ ଶୁଣି ପାରୁଛେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଚା କୁ ବି ଧନ୍ୟବାଦ ଲୁଣ କୁ ବି ଧନ୍ୟବାଦ ନାଲି ଚା କୁ ବି ଧନ୍ୟବାଦ ମ୍ୟାଡମ୍ କୁ ବି ଧନ୍ୟବାଦ ଏତେ ସୁନ୍ଦର ଗୀତଟି ବାହାରି ପାରିଲା ଆଣ୍ଡ ଭାରତୀ ସାର୍ ଲେଖିଲେ ବି ଲିରିସିଷ୍ଟ ବି ହେଇପାରିଲେ ବେଳେବେଳେ କରେକ୍ସନ୍ ବି କରିଦିଅନ୍ତି କରେକ୍ସନ୍ କରିବା ଲେଖିବା ବହୁତ ଭଲ କରେକ୍ସନ୍ ମାନେ ଗୋଟେ ପୁରା ଗୋଟେ ସେଣ୍ଟେନ୍ସ ବି ଲେଖ ନା ସେଇଟା ବି ଲେଖ ସେଇଟା କିନ୍ତୁ ଗୋଟେ ଟୋଟାଲ କିନ୍ତୁ ହଁ କନସେପ୍ଟ ନେଇକି ନେଇ କନସେପ୍ଟ ନେଇକି ଲେଖିଲା ହଁ ଆରେ କଷ୍ଟ ମାନେ ଗୀତ ଲେଖୁଛନ୍ତି ଆରେ ମାନେ ଯୋ ନମସ୍କାର କରି ନା କାଳିଆ ଅଧରେ ଚାନ୍ଦ ଅଧା ସେ ଅଧାଟା ମାନେ ସେ ଅଧା ଭଳିଆ ତ ପୁଣି ସବୁ ତକ ଲେଖିବାର ଅଛି ନା ନହେଲେ ମ୍ୟାଚ୍ କରିବନି ମିସ୍ ମିସ୍ ମ୍ୟାଚ୍ କରିବନି ହଁ ପରିଶ୍ରମ ନିହାତି କରିଲେ ଆଗକୁ ବଢିବା ସାର୍ ଆପଣଙ୍କ ନିର୍ଦ୍ଦେଶନାରେ ହଉ କି ଆପଣଙ୍କୁ ବହୁତ ଭଲ ଲାଗୁଥିବା ଏମିତି କିଛି ଭଜନ ଆମେ ଶୁଣିବା ପ୍ରଥମରେ ଜୟ ଶ୍ରୀରାମ ବୋଲି ଗୋଟେ ଆମେ କାର୍ଯ୍ୟକ୍ରମ କରିଥିଲୁ ସେଥିରେ ଗୋଟେ ଗୀତ ଥିଲା ଅନ୍ତରୁ ଡାକିଲେ ରାମ ରାମ ବୋଲି ତ ଫାର୍ଷ୍ଟ ଲାଇନ୍ ତାକୁ ଗାଇଥିଲେ ଆମର ଗୀତା ଦାସ ତାକୁ ଲେଖିଥିଲେ ସୋନାରବିନ୍ଦ ଗୀତଟା ଶୁଣିଦିଅ ତା ପଛର କାହାଣୀ ମୁଁ କହିବି ଆଜ୍ଞା ଶୁଣି ନେବା ଗୀତଟି ନା ଆଗ ମୁଁ କାହାଣୀ କହିବି ତାପରେ ଶୁଣିବ ତାର କାହାଣୀ କହିସାରିଲା ପରେ ଶୁଣିବାର ମଜା ଥାଏ ହଁ କ'ଣ ଥିଲା ସେ ଗୀତଟା ଟ୍ରାକ୍ କରିଦେଲି ମୁଁ ଗୀତାକୁ କହିଥିଲି ଯେ ତୋ ପାଇଁ ଜୟ ଶ୍ରୀରାମ ପାଇଁ ଗୋଟେ ଗୀତ କରୁଛି ତୁ ଆସି ଗାଇବୁ ନା ମୋତେ ଟିକେ ଗୀତଟା ପଠେଇ ଦିଅ ଗୀତଟା ପଠେଇଦେଲି ମୁଁ ତାକୁ ଗୀତଟା ସ୍ୱର କରି ତାକୁ ପଠେଇଦେଲି ସେ କହିଲା ହଁ ଭଲ ଅଛି ମୁଁ ଯିବି ଗାଇବି ଦୁର୍ଭାଗ୍ୟବଶତଃ ଯେଉଁଦିନ ଡବିଂ ହବ ସେ ଗୀତର ସେଇଦିନ ସକାଳ ଭୋର ପାଞ୍ଚଟା ବେଳେ ସେ ମୋତେ ଫୋନ୍ କରି କହିଲା ମୋ ବଡ଼ଜା ଚାଲିଗଲେ ମୋ ଛାତିରୁ ଧମକିରି ପଡ଼ିଗଲା ମୁଁ କହିଲି ଦଶଟା ବେଳେ ଷ୍ଟୁଡ଼ିଓ ବୁକିଂ କରିଛି ସେ କହୁଛି ପାଞ୍ଚଟା ବେଳେ ତାର ଯାହା ଚାଲିଗଲେ ତୁ ଆସିପାରିବୁ ତ ନା କାରଣ ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ସିଙ୍ଗର୍କୁ ସମର୍ପିତ ହେଇଯାଇଥାଏ ଯେଉଁ ବିଜେଟ ହଉ ଅଲରେଡ଼ି ସେ ଚିନ୍ତା କରିଥାଏ ମୁଁ ଏଇ ଗୀତଟା ମୁଁ ଆକୁ ଦେଖିକି ବୋଲେଇବି ଯଦି କୌଣସି କାରଣବଶତଃ ସେ ସିଙ୍ଗର ଆଭେଲେବୁଲ୍ ନହେଲା ତାକୁ ଭାରି କଷ୍ଟ ଲାଗେ ଭାରି କଷ୍ଟ ଲାଗେ ମୋତେ ବହୁତ କଷ୍ଟ ଲାଗିଥିଲା ମୁଁ କହିଲି ଆସିପାରିବୁ ନା ମୁଁ ଯିବି ବ୍ୟସ୍ତ ମାନେ ମୁଁ ଦଶଟା ବେଳେ ଯାଇକି ମୁଁ ତିନିଟା ବେଳେ ଯିବି ମୁଁ କହିଲି ନା ତୁ ଆସିପାରିବୁନି ଆଉ ମୋ ପରେ ସମୟ ବି ନାହିଁ ଆମ ରାମନବମୀ ତ ଆଉ ଘୁଞ୍ଚି ପାରିବନି ନା ରାମନବମୀଟା ତ ତାର ତିନି ଦିନ ପରେ ଆଉ ଘୁଞ୍ଚି ପାରିବନି ଷ୍ଟୁଡ଼ିଓ ବି ନାହିଁ ଆଉ ମୋତେ ସେଇ ଡବିଂ କରିବାକୁ ପଡ଼ିବ କହିଲି ନା ମୁଁ ଯିବି ତାପରେ ମୋ ଭାଇନାଙ୍କୁ ଫୋନ୍ କଲି କହିଲି ଭାଇନା ସେ ଆସିପାରିବ ଆଉ ତୁମେ ବ୍ୟସ୍ତ ହେଉନି ସେ ଯିବ ଆଉ ଭାଇନାଙ୍କୁ ବି ମଧ୍ୟ ମୁଁ ନମସ୍କାର କରୁଛି କାର୍ଯ୍ୟକ୍ରମ ମାଧ୍ୟମରେ ସେ ବହୁତ ସ୍କୋପ୍ ଦେଇଛନ୍ତି ବହୁତ ସ୍କୋପ୍ ଦେଇଛନ୍ତି ସମସ୍ତଙ୍କ ପାଖରେ ଏଇ ଜିନିଷଟା ନଥାଏ ଯିଏ ଉଠିଛି ତାକୁ ଉଠିବାକୁ ଦିଅ ତାପରେ ସେ ଆସିଲା ତିନିଟା ସାତ ଜଣ ଆସିଲା ମୁହଁ ଏକଦମ ପେଲ୍ ପଡ଼ିଯାଇଛି ଗାଇଲା ପ୍ରଥମରୁ ମୁଁ ତାକୁ ବିଗିଡ଼ିଲି କ'ଣ ଗାଉଛୁ କ'ଣ ଗାଉଛୁ ସେଠି ଯିଏ ରେକର୍ଡ଼ସ୍ ଥିଲେ ଆଉ ଯିଏ ଦୁଇ ଜଣ ସିଙ୍ଗର୍ ହେଇ ହେଇ କିଛି କୁହନି ତାଙ୍କର ଯାହା କହିଲେ ନା ତାଙ୍କର ଯାହା ଚାଲିଗଲେ କି ଅଙ୍କ ଚାଲିଗଲେ ସେଥିପାଇଁ ମୁଁ ଦାୟୀ ନୁହଁ ଯେଉଁ କାମ ପାଇଁ ଆସିଛି ସେ କାମ ପାଇଁ ସେ ପରଫେକ୍ଟ ହେଇକି ଆସିବା ଉଚିତ ଏଇ କଥା ହଉ ଅନ୍ତରୁ ଡାକିଲେ ସେ ଯେଉଁ ଇଏ ନୋଟ୍ଟା ଜମା ଲାଗିଲାନି ତାର ମୁଁ ଜାଣୁଥାଏ ଯେ ସେ କାହିଁକି ଲଗେଇ ପାରୁନି କାରଣ ତା ଭିତରେ ବହୁତ କହୁ
ସେ ଯେଉଁ କୋହଟକୁ ଇଏ କରିକି ସଙ୍ଗୀତ ପ୍ରତି ତାର ଭଲ ପାଇବାଟା ସେଇଥିପାଇଁ ସେ ଆସିଛି, କିନ୍ତୁ ସେ ନୋଟା ସେ ଲଗେଇପାରୁନି, ଲଗେଇପାରୁନି ମାନେ ସେ ବୁଝିପାରୁନି, ସେ ନୋଟା ସେତେବେଳେ ସେ ବୁଝିବା ସେନ୍ସ ନାହିଁ, ସେ ଅଲଗା ଜାଗାରେ ଅଛି। ମୁଁ ଜାଣୁଛି, ମୁଁ ଜାଣିକିରି ମଧ୍ୟ ତାକୁ ବିଗୁଡ଼ୁଛି, କାରଣ ମୁଁ ଜାଣିଛି ମୁଁ ଯେତେ ବିଗୁଡ଼ିବି ସେ ସେତେ ଭଲ ଦେବ। ଏବଂ ସେଇ ଗୀତ ଗାଇଲା, ଗାଇସାରିଲା ପରେ କାନ୍ଦିଲା, ସେ ଗୀତ ଶୁଣିଲା ପରେ ସେ କାନ୍ଦିବା ଗୀତଟା ଶୁଣନ୍ତୁ। ନିହାତି ଶୁଣିବା, ଗୀତା ମ୍ୟାମ୍ ବି ଅଲରେଡ଼ି ଇମୋସନାଲ ହେଇଗଲେଣି ଆମେ କଥା ହେବା ଗୀତା ମ୍ୟାମ୍ଙ୍କ ସାଙ୍ଗରେ, କିନ୍ତୁ ତା ପୂର୍ବରୁ ଗୀତଟି ଶୁଣିବା। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର, ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର, ପ୍ରଶ୍ନଟି ଖାଲି ପଚାରି ଦେଖ, ପ୍ରଶ୍ନଟି ଖାଲି ପଚାରି। ଗୀତଟିକି ସେ ଯେଉଁ ପରିସ୍ଥିତିରେ ଗାଇଲା ସମସ୍ତେ ଗାଇପାରିବେନି, ଏଇଟା ମୋତେ ଲାଗୁଛି ସେ ସିଚୁଏସନ୍କୁ ଫିଟ୍ ହେଇଗଲା। ଏ ଯାହା କମ୍ପୋଜିସନ୍ ହେଇଛି ସେ କମ୍ପୋଜିସନ୍କୁ ସେ ସିଚୁଏସନ୍ ମାଗୁଥିଲା, ମାନେ ମାଗିବା ଭଳିଆ ହେଇଗଲା। ଇଭିନ୍ ମୁଁ ଗାଡ଼ିରେ ଯେତେବେଳେ ଆସୁଥିଲି ମାନେ ଡବିଂ କରିବି ବୋଲି, ମୁଁ ସେତେବେଳେ ପର୍ଯ୍ୟନ୍ତ ସିଓର ନୁହେଁ ଯେ ମୁଁ ଯାଇକି ଗୀତ ଗାଇପାରିବି ବୋଲି। ମୁଁ ଯେତେବେଳେ ଷ୍ଟୁଡ଼ିଓ ଭିତରକୁ ଏଣ୍ଟ୍ରି କଲି ମଧ୍ୟ ମୋ ଲୁହ ପୁଅ ପୋଛିକି ଯାଉଛି, କାରଣ ଭୋର 5ଟାରେ ରାତିରେ ମୁଁ ତାଙ୍କ ସିଚୁଏସନ୍ଟା ଦେଖିଛି, ତାଙ୍କୁ କେତେ କଷ୍ଟ ହେଉଛି, ଭିଡ଼ିଓ କଲିଂରେ ମୁଁ ତାଙ୍କୁ ଦେଖିଛି ସିଚୁଏସନ୍ଟା, ଆଉ ମୁଁ ବହୁତ କ୍ଲୋଜ୍ ଥିଲି ତାଙ୍କ ପାଖାପାଖି ଥିଲି, ତ ତେଣୁ କ'ଣ କରିବି, ମୁଁ ଏପଟେ ମନା ବି କରିପାରୁନି ଯେ ଏତେ ପ୍ରଫେସନାଲ୍ ହିସାବରେ ମୁଁ ଏମିତି ମାନେ କଥା ଦେଇଛି ମୁଁ ଯିବି, ଆଉ ଏ ଜିନିଷଟା ମୁଁ ମନା ବି କରୁନି। ମୁଁ ଆଙ୍କୁ ମୋ ହଜବେଣ୍ଡକୁ କହିଲି ଯେ ମୁଁ ମନା କରିଦେବି, ମୁଁ ଯିବିନି। ଇଏ କହିଲେ ନା ନା ମନା କରନି, ବରଂ ଟାଇମ୍ ମାଗ ଟିକେ, ଆଉ ଏମିତି ନୁହଁ ତୁମେ ରାତି 9:10 ହଉ ପଛେ କହିବ, ମୁଁ ରାତି 9:10 ଯିବି, ଏବେ ଟିକେ ଫ୍ରେଶ୍ ହେଇଯିବ, ରାତି 9 ହଉ ପଛେ ଯିବ, କଥା ଦେଇଛ ଯେତେବେଳେ ଯିବା ପାଇଁ ନିହାତି ଯିବ, ବିକଜ୍ ୟୁ ଆର୍ ଏ ପ୍ରଫେସନାଲ୍ ସିଙ୍ଗର୍। ସପୋର୍ଟିଭ୍ ଫ୍ୟାମିଲି ବହୁତ କମ୍ ଲୋକଙ୍କୁ ମିଳେ, ଭାଗ୍ୟରେ ଥିଲେ ମିଳେ। କହିବି ସେତେବେଳେ ହୁଏତ ଗୀତା ମୋ ଉପରେ ମନ ଖରାପ କରୁଥିବ, ମନ୍ଦୁକ କରୁଥିବ, କାରଣ ପରବର୍ତ୍ତୀ କାଳରେ ଯେତେବେଳେ ଗୀତ ବାଜିବ ସେତେବେଳେ ମୋତେ ସମସ୍ତେ ଦୋଷ ଦେବେ ଯେ କ'ଣ କ'ଣ ଗୀତ ଏମିତି ଗାଇଲା, ତେଣୁ ତାର ଶୁଣିବା ପାଇଁ ମୁଁ ତ ଗାଳି ଦେଲି, ନା ହଉ ନାହିଁ ହଉ ନାହିଁ, 20 ବୁଲୁଛି ସେ ପୁରା ଫେଡ୍ ଅଫ୍ ହେଇଗଲାଣି, କିନ୍ତୁ ତାର ବି ଜିତ୍ ଆଚ୍ଛା ମୁଁ କରିବି, ଆଚ୍ଛା ମୁଁ କରିବି, ଯେପର୍ଯ୍ୟନ୍ତ ସେ ସ୍ପିରିଟ୍ ମୋ ପାଖକୁ ଆସୁନି, କାରଣ ମୁଁ ସେଇଠି ଅଛି, ମୁଁ ଫେରିପାରୁନି ସେ ଜାଗାରୁ, ମୁଁ ସେଇ ଜାଗାରୁ ଫେରିଲେ ତ ଏଇଟା ଗାଇବି। ମୁଁ ଜାଣୁଛି ବହୁତ ମୋତେ ଗାଳି କରୁଛନ୍ତି, ଆଉ ସେ ଗାଳିଗୁଡ଼ା ମୋ ପାଇଁ ନିଶ୍ଚିନ୍ତ ଭଲ, ନିଶ୍ଚିନ୍ତ ନହେଲେ ସେ କେବେ କହିବେନି। ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ହି ଏଇ ଜିନିଷଟା କଷ୍ଟ ଥାଏ, ବହୁତ କଷ୍ଟ ଥାଏ, ବହୁତ କଷ୍ଟ, ସେଇଟା ଆର୍ଟିଷ୍ଟ ହିଁ କେବଳ ବୁଝିବ, ଯଦି ଆର୍ଟିଷ୍ଟ ପ୍ରକୃତ ଆର୍ଟିଷ୍ଟ ହେଇଥିବ ଗୀତ ଗାଇବା ପ୍ରକୃତରେ ଆସିଥିବ ତାହେଲେ ନିଶ୍ଚିତ ସେଇଟା ସେ ବୁଝିବ। କର୍ମ ହିଁ ଭଗବାନ, କର୍ମ ଯାହା ବି ହଉ, କର୍ମ ହିଁ ଭଗବାନ। ହେଲେ ମ୍ୟାମ୍ ଆପଣଙ୍କ ପାଖକୁ ଆସିବା, ଓକେ, ସେମିତି ଆଉ କିଛି ସ୍ମୃତି ଥିବା ସେଇଭଳିଆ ଗୋଟେ ସୁନ୍ଦର ଭଜନ ଯେଉଁଟା ଆପଣ ଆମକୁ ଶୁଣିବାକୁ ଚାହିଁବେ? ଲେଖିଥିଲେ ସତ୍ୟ ପଟ୍ଟନାୟକ, ଲେକ୍ଚରର୍ ଥିଲେ,
ବିଜେପି କଲେଜର କ'ଣ ଗୀତଟିର ନାଁ କଳାବଦନ ମୋ କାଳିଆ ଧନ ସ୍ୱର କରିଥିଲେ ଚୌଧୁରୀ ଭାରତୀକୃଷ୍ଣ ଦାସ ଶୁଣି ନେବା ତାହେଲେ ଦର୍ଶକ ବନ୍ଧୁ ଶୁଣି ନେବା ଏଇ ଗୀତ କଳାବଦନ ଗୀତ ଯେମିତି ହେଇଛି ତାର ଆରେଞ୍ଜମେଣ୍ଟ ତ ଆହୁରି ବହୁତ ବଢିଆ ହେଇଛି କେମିତି ଏତେ ସବୁ କରନ୍ତି ସାର୍ ମାନେ ଦେଖ ମାନେ ସହିତ ଗୀତରେ ଆରେଞ୍ଜମେଣ୍ଟରେ ମାନେ ଭାରତୀ କୃଷ୍ଣଙ୍କର ଏଇଟା ଗୋଟେ ବଡ ପ୍ଲସ୍ ପଏଣ୍ଟ ଗୀତରେ ମାନେ କେମିତି ଟଚ୍ଟା ମାନେ ଇଣ୍ଟରଲୁଡ଼ରେ ଗୋଟେ ନିଶ୍ଚିତ ପ୍ରତ୍ୟେକ ଗୀତରେ ଥିବ ଗୋଟେ ଟ୍ରାଡିସନାଲ ଟଚ୍ ଟ୍ରାଡିସନାଲ ଟଚ୍ଟା ପ୍ରତ୍ୟେକ ଗୀତ ରହିବ ତାଙ୍କର ଏଇଟା ଭାରି ୱିକନେସ୍ ନାଇଁ ଏଇଟା କାହିଁକି କରେ ମୁଁ ବିଗତ ଅଧ୍ୟାୟରେ ମୋତେ କହିଥିଲି ପ୍ରତ୍ୟେକ ଗୀତରେ ନାଟକୀୟତା ରହିବା ଦରକାର ତ ସେ ଇନ୍ଷ୍ଟ୍ରୁମେଣ୍ଟ ହଉ ଆରେଞ୍ଜମେଣ୍ଟ ହଉ ଗୀତ ଗାଇକି ରହୁ ଆର ଯେଉଁ ଗୀତ ଭେରାଇଟି ଗୀତ ଶୁଣିଲ ସେ ଭେରାଇଟି ଗୀତର ଭେରାଇଟି ଅଭିନୟ ସେ କରିଛି କଣ୍ଠରେ ମୁଁ ଗୋଟେ କଥା କହୁଛି ଗୋଟେ ମନେ ରଖ ଅର୍ପିତା ଅଭିନୟ କ'ଣ ଅଭିନୟ ଗୋଟେ ଯଦି ସିଧା ଗୋଟିଏ ଲାଇନ୍ ମୁଁ କହିଦେବି ଅତି ସରଳ ଭାଷାରେ ଦେଖିପାରୁନଥିବା ଲୋକ ଯିଏ ଦେଖିପାରିବ ଶୁଣିପାରୁନଥିବା ଲୋକ ଯିଏ ଶୁଣିପାରିବ କେମିତି କେମିତି ଗୋଟାଏ ଜାଗା ଯେ ଟିକେ ପାଣି ଦେବ ମାନେ ଏଇ ଯେଉଁ ଅଭିନୟଟା କଲି ସେଇଟା ଲୋକ ବସି ଦେଖୁଛି ସେ ଶୁଣିପାରୁନି ମୁଁ କ'ଣ କହିଲି କିନ୍ତୁ ଚାଲିଲା ଯେ ଇଏ ଗୋଟେ କ'ଣ ମାରିବାକୁ ରାଗୁଛି ଆଉ ଏଇଟା କ'ଣ ପିଅ ପାଣି ମାଗୁଛି ଏଇଥିରୁ ବୁଝିଗଲା ସିକ୍ୱେନ୍ସଟା କ'ଣ ସେ ଶୁଣିପାରୁନି ସେ ଦେଖୁଛି ଏ ଦେଖିବ ଏଇଟା ହେଉଛି ଅଭିନୟ ଯେଉଁ ହସ୍ତଚାଳନା ଏଇଟା ହେଉଛି ଅଭିନୟ ଏବଂ ମୁହଁର ଏକ୍ସପ୍ରେସନ୍ ସେଥିରୁ ସେ ଜାଣିଗଲା ଯେ ଏଇଟା ଏଇ ସିକ୍ୱେନ୍ସଟା ଏଇଆ ହେଇଥିବ କିଛି ଖାଇନି କିଛି ଖାଇନି ମୋତେ ଖାଇବାକୁ ଦିଅ ମାରୁନି ମାରୁନି ମୋତେ ଭାରି କାଟୁଛି ଏଇଟା ଦେଖିପାରୁନଥିବା ଲୋକ ଶୁଣିପାରୁଛି ସେ ଶୁଣିପାରିକି ଦେଖିଲା ମାନେ ଶୁଣିଲା ଯେ ଏଇଟା ଗୋଟେ କରୁଣ ସିକ୍ୱେନ୍ସ ହେଇଥିବ ଆକୁ ଭାରି ଭୋକ ହେଇଛି ମୋତେ ବହୁତ ଦିନରେ ଭୋକ ହେଇଛି ମୋତେ ଖାଇବାକୁ ଦିଅ ମୁଁ ଯଦି ଏମିତି କହିବି ତ ସେ ଲୋକଟି ବି ସେ ଉପଭୋଗ କରିପାରୁନଥିବ ସେଥିପାଇଁ ମୁଁ ଖୋଜେ ସବୁ ଜାଗାରେ କିଛି ନାଟକୀୟତା ରହିବା ଦରକାର କିଛି ଅଭିନୟ ଦରକାର ସେ ଗଳାରେ ବି ହଉ ସେ ବଜେଇବାରେ ବି ହଉ ଆକ୍ଟିଂରେ ହଉ କିଛି ଗୋଟେ ଅଭିନୟ ରହିବା ଦରକାର ଏବେ ଆପଣଙ୍କର ଏଇ ଆଜ୍ଞା ଆଉ ଗୋଟେ କଥା ଦେଖ ମୁଁ ଏଇଟା ଏତେ ସମୟ ସାପେକ୍ଷ ନହେଲେ ମୁଁ ଆଉ ଟିକେ ଭଲ ବି କହିପାରିବି ଯେ ପ୍ରତ୍ୟେକ ସିଙ୍ଗର ଅଭିନୟ ତମେ ଦେଖିଲ କିଛି ସିଙ୍ଗର ତମେ ତ ପ୍ରାୟ ପ୍ରତ୍ୟେକ ଅଧ୍ୟାୟରେ ଆସୁଥିବ ଦେଖିବ ଏମାନେ କଥା କହିଲା ବେଳକୁ ସେ ଠିକ୍ କହୁଥିବେ ଯେତେବେଳେ ଗୀତ ଗାଉଛନ୍ତି ସେତେବେଳେ ଭୁରୁଟା କେମିତି ଟେକୁଛନ୍ତି ଗାଉଛନ୍ତି ହାତଟାକୁ ଏମିତି କରୁଛନ୍ତି ଇଏ କରୁଛନ୍ତି କାହିଁକି କରୁଛନ୍ତି ଏଇଟା ଭାବ ଆସିଯାଏ ଅଟୋମେଟିକ୍ ଭାବ ଆସିଯାଏ ତେଣୁ ତମ ପାଖରେ ଅଭିନୟ ଅଛି ତମେ ସେଟାକୁ ପରିପ୍ରକାଶ କରିବା ଦରକାର
ଆମେ ଯେଉଁ କଥା କହୁଛେ ଆମେ କ'ଣ ତାଳରେ କଥା କହୁଛେ ନା ଭାବରେ ଏମିତି କଥା କହୁଛେ ଏମିତି ଏମିତି ଯେଉଁ ଆମେ କଥା କହୁଛେ କିନ୍ତୁ ଗୀତ ଗାଇଲା ବେଳେ ଏମିତି କହୁଛେ କିଏ କି ମୁଦ୍ରା କରୁଛୁ କିନ୍ତୁ ଏମିତି କେତେ ଜଣ କରନ୍ତି ଏମିତିଆ କିଏ ଏମିତି ଏମିତି କରନ୍ତି କିଏ ଏମିତି କରନ୍ତି କିଏ ଏମିତି କରନ୍ତି ଏଇଟା ହେଉଛି ଭାବ ରଙ୍ଗମୟୀ କରିବେ ସେ ଭାବଟାକୁ ସେଇ ତରଫ ପରିପ୍ରକାଶ କରନ୍ତି ତେବେ ନାଟକର କଥା ଯେତେବେଳେ ଆସିଲା ଆପଣଙ୍କର ନାଟକ ଆପଣଙ୍କ ନାଟକୀୟତାକୁ ନେଇ ମୋର ମନେ ପଡ଼ିଯାଉଛି ଦଶହରା ଟାଇମ୍ରେ ଗୋଟେ ହେଇଥିଲା ମହିଷା ମର୍ଦ୍ଦିନୀ ଆପଣ ହେଇଥିଲେ ଆଣ୍ଡ ମନେ ପଡ଼ିଲେ ସେ ସିନ୍ ମଧ୍ୟ ହେଇଯାଉଛି ସେ ବିଷୟରେ କିଛି କଥା ହେବା ଆଜି ଯଦି ଆମେ କିଛି ଦେଖିପାରିବା ଟିକେ ଝଲକ ଦେଖିପାରିବା ତାହେଲେ ଆହୁରି ବହୁତ ଝଲକ ଦେଖିବାକୁ ଦୟାକରି କହ ନହେଲେ ମା ମୁଁ ତ କହିବି ମୁଁ ଦେଖେଇ ସାରିଛି ବର୍ତ୍ତମାନ ତାର ପାଳି ମୁଁ ଦେଖେଇ ଦେଇଛି ଆପଣଙ୍କୁ କେମିତି ଲାଗିଥିଲା ଯେତେବେଳେ ଆପଣ ରାଣୀଙ୍କ ଭୂମିକାରେ ଅଭିନୟ କରିଥିଲେ ପ୍ରଥମେ ଯେତେବେଳେ ମୋ ପାଖକୁ ଫୋନ୍ କରିଥିଲେ ଏଇ ଗୋଟେ କରୁଛି ଗୋଟେ କନସେପ୍ଟ କରୁଛି ଏମିତି ମହିଷାସୁର ଇଏ ତୁ କରିବୁ ମୁଁ କହିଲି କ'ଣ କହିଲ ମହିଷାସୁର ବଦ୍ଧ ହବ ଯେତେବେଳେ ମୁଁ ଗାଇବି ତ ଗୀତ ନା ହଁ ଗାଇବୁ ତ ଯେଉଁଟା ଗାଇବୁ ସେଇଟା ବି ତତେ ରୋଲ୍ କରିବାକୁ ଅଛି ମୁଁ କହିଲି ରୋଲ୍ କରିବି କହିକି ମୁଁ ହସିଲି ମୋ ତାପରେ ମୁଁ କହିଲି କ'ଣ ମୁଁ ହଉ ଟିକେ ମୁଁ 15-20 ମିନିଟ୍ ପରେ କହିବି ମାନେ ଡରି ଯାଇଥିଲି ତିନି ଦିନ ଚାଲିଗଲା ତିନି ଦିନରେ ମୁଁ ପୁରା 20 ଥର ଫୋନ୍ କରୁଛି ନଟ୍ ରିଚେବୁଲ୍ ସେ କେଉଁଠି ଫୋନ୍ଟା ରଖିଦେଇଥିଲେ ସେ ଜାଣିଲା ଯେ ମୁଁ ଫୋନ୍ କରିବି ନଟ୍ ରିଚେବୁଲ୍ ମୁଁ କିନ୍ତୁ ନଛଡ଼ କନ୍ଦା ତାର ନମ୍ବର ତିନିଟା ଗୋଟେ ନମ୍ବର ସାନ ହେଲାଣି ଦ୍ୱିତୀୟ ନମ୍ବର ହେଲାଣି ତୃତୀୟ ନମ୍ବର ଜିନିଷ ଧରିବ ସେ ବି ଧରିଲାଣି ତାପରେ ଭାଇନାଙ୍କୁ ଫୋନ୍ କଲି ମୁଁ କହିଲି ଟିକେ ଗୀତାକୁ ଦେବେ ତାପରେ ଭାଇନାଙ୍କ ଥ୍ରୁରେ ଗୀତା ସହିତ କଥା ତେମି କହିଲୁ ମୋ ସହ ଖେଳୁଛୁ କର ତମେ ଖାଲି ହଁ କର ତମମାନଙ୍କ ଦାୟିତ୍ୱ ତମମାନେ କେମିତି ଭଲ କର ତା ଦାୟିତ୍ୱ ହେଉଛି ମୁଁ ନେବି ମୁଁ ଗୋଟେ ବଡ଼ ଦୁଃସାହସ କରିଥିଲି ଯେ ସବୁ ସିଙ୍ଗର ମାନେ ଆଉ ଆମର ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନଙ୍କୁ ନେଇକିରି ଗୋଟେ ଗୀତିନାଟ୍ୟ କରିବା ଏଠାରେ ସହଜ କଥା ନୁହଁ କାରଣ ମୁଁ ସବୁବେଳେ ମାର୍କ କରେ ମୁଁ ଯେତେବେଳେ ଏଇଟା ଯୋଜନା କରିଥିଲି ତାର ପ୍ରାୟ 8 ମାସ ପୂର୍ବରୁ ମୁଁ ମାର୍କ କରେ କିଏ ମୁଁ ଏମିତି ଗୋଟେ ପ୍ରୋଗ୍ରାମ କରିବି ଏଇ ଚରିତ୍ର ପାଇଁ କିଏ କେଉଁଠି ଫିଟ୍ ହବ ଇଏ କେମିତି କ'ଣ କରିପାରୁଛି ସେ କେମିତି ତାଙ୍କର ମାନେ ହାବଭାବ ତାଙ୍କର ଯେଉଁ ହାବ ତେଣୁ ମୁଁ ଏଠି ଦେଖିଲି ଆର ହାବଭାବ ଇଏ କରିପାରିବ ଇଏ ଅଭିନୟ କରିପାରୁଛି ଯେ ଚାନ୍ସ ଦିଆଯିବ କରିପାରିବ କାରଣ ଯଦି ସେ କଣ୍ଠରେ ଭଲ ଅଭିନୟ କରିପାରୁଛି ତାହେଲେ କାହିଁକି କରିପାରିବ ନିଶ୍ଚିତ କରିପାରିବ ତା ପାଖରେ ଅଛି ତା ଭିତରେ ଅଛି ତାକୁ ବାହାରକୁ ଆଣିବାକୁ ପଡ଼ିବ ଯେତେବେଳେ ସେ ମେକଅପ୍ ଫେକଅପ୍ ସବୁ ଏମିତି ହେଇଗଲା ସେ ରାଣୀ ଭୂମିକାକୁ ପଳେଇ ଆସିଲା କହିଲା ନା ମୁଁ ମହିଷାସୁର ରାଣୀ ତେବେ ସେଥିରୁ କିଛି ଡାଇଲଗ୍ ଆପଣଙ୍କର ମନେ ଅଛି କିଛି କହିପାରିବେ ନା ନା ଡାଇଲଗ୍ କିଛି ରାଣୀଙ୍କ ଗୀତ ଗୀତ ମନେ ଅଛି ଗୀତ ମନେ ଅଛି ତାହେଲେ ତାକୁ ଆମେ ଟିକେ ଦେଖିନବା ଶୁଣିନବା କରୁଛି ମିନତି ହେ ଦନୁ ଜପତି କରୁଛି ମିନତି ହେ ଦନୁ ଜପତି ଦାସୀ ମନା ବାରେ ମନା ହେ ଦାସୀ ମନା ବାରେ ମନା କରୁଛି ମିନତି ହେ ଦନୁ ଜପତି କରୁଛି ଦାସୀ ମନା ବାରେ ମାନ ହେ ଦାସୀ ମନା ବାରେ ମାନ ହେ କୁଳହୀନା ନାରୀ ନୁହିତ କାହାରୀ କୁଳହୀନା ନାରୀ ନୁହିତ କାହାରୀ ନବଳା ତାଠାରେ ମନ ହେ ନବଳା ତାଠାରେ ବାଃ ବଢ଼ିଆ ଲାଗିଲା ଆପଣ କେବେ ଭାବିଥିଲେ ଏମିତି ଅଭିନୟ କରିବେ ବୋଲି ମୁଁ ଶେଷ ପର୍ଯ୍ୟନ୍ତ ମାନେ ମେକଅପ୍ ନେଲା ବେଳକୁ ମେକଅପ୍ ନେଲା ପର୍ଯ୍ୟନ୍ତ ମଧ୍ୟ ମାନେ ମୁଁ ଗୋଡ଼ ହାତ ଖାଲି ଥରୁଥାଏ କରିପାରିବି ତ ମାନେ ତାକୁ ପଚାରିଲା ବେଳକୁ ସେ ଭାରତୀୟ ସବୁବେଳେ କରିପାରିବୁ କାହିଁକି ଭାବୁଛି ନେଗେଟିଭଟା ନାଇଁ ମୁଁ କହୁଛି ଯେ ଏ ଅଭିନୟ କରିସାରିଲା ପରେ ଯେଉଁ ପ୍ରଶଂସା ଯେଉଁ ଆତ୍ମତୃପ୍ତି ସେଇଟା କ'ଣ ମିଳିଥାନ୍ତା କି ଯଦି ନ କରିଥାନ୍ତେ ଯଦି ମୁଁ ଗାଳି ନ ଦେଇଥାନ୍ତି ଯଦି ମୁଁ ରାଗି ନଥାନ୍ତି ଯଦି ମୁଁ ଜିଦି କରିନଥାନ୍ତି ତାହେଲେ ଏ ରେଜଲ୍ଟ ହେଇଥାନ୍ତା କି ତାହେଲେ ମୋ ଉପରେ ଗାଳିର ଷ୍ଟାମ୍ପ ଲାଗୁଛି କାହିଁକି ନା ଗାଳି ଗାଳି ପଛରେ ବହୁତ ମାନେ କ୍ଲିକ୍ କରିଛି ସବୁ ଭଲ ଭଲ କଥା ଗାଳି ନଥିଲେ ଆକ୍ଚୁଆଲି ଭଲ ଜିନିଷ ବାହାରିବନି ସାର୍ଙ୍କ ଗାଳି ଯୋଗୁ ତେବେ ସାର୍ ଆମେ ପୁଣି ଫେରି ଆସିବା ସଙ୍ଗୀତ ଦୁନିଆକୁ ତେବେ ସାର୍ ଆପଣଙ୍କ ନିର୍ଦ୍ଦେଶନାରେ ଆଉ କିଛି ଭଜନ ଶୁଣିବା ନାଇଁ ମୋ ନିର୍ଦ୍ଦେଶନାରେ ମୁଁ ଶୁଣିବିନି ମୁଁ ବ୍ରେକ୍ ନବା ନାହିଁ ତ ଏବେ ନାହିଁ ସମୟ ଅଛି ତା ପାଇଁ ଅମରିନ୍ଦ ମହାନ୍ତି ଏବେ ଯାହାଙ୍କର ଦେହାନ୍ତ ହେଇଛି ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଲେଖିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଙ୍କୁ ବହୁତ ପୁରୁଣା ଗୀତିକାର ବହୁତ ବଡ଼ ଗୀତିକାର କହିଲେ ଚଳେ ଅକ୍ଷୟ ମହାନ୍ତିଙ୍କ ସମୟରେ ସେ ଲେଖିଥିଲେ
शेषानंद दासकंद स्वर कर अमृत महांती गई प्रभात पात्र ओके से पाटी भक्तिर स्वर से प्रथम होता प्रार्थनार गोटे भक्तिर स्वर होता कार्यक्रम से प्रथम स्थान अधिकार कर गई दर्दी दर्दी भस्ता शुणी दबा आग शुणी ना गीत नंदी घोष रथे षोल गोटी चक चक के सहस्र गोपी चक के सहस्र गोपी षोल चके षोल सहस्र गोपी से षोल चके षोल सहस्र गोपी से तो नाम जानती जपी तो नाम जानती जपी नंदी घोष रथे षोहल सहस्र गोपी मेल रे लीला करूथिलु द्वापर जुगरे सेई गोपी एबे प्रेमे होई बाई तो पासे अछंती शून्य देही होई तो सेवा करंती तो पादे खटंती तो सेवा करंती तो पादे खटंती नाना रूपे नाना गोपी नाना रूपे नाना गोपी सरथे या पछरे कोन रहिथिला एक्सपीरियंस आपण गोटे नुवा सिंगर को सुजोग देथिले रिस्क नेथिले निहात प्रार्थना रो गोटे लक्ष्य थिला किछ नुवा नुवा सिंगर आगु को आसन सेत पे आमे करथु प्रथम स्वर सीजन 1 सीजन 2 सेतर जो पिला माने आगु को आसीले से मन को अमर त भजन अंतक्ष सेतर आमे त चांस देथिल तमे भी थिलो आके भक्तिर स्वर में तुम निजे आक्टिंग कर भक्तिर स्वर जो मैंने भी आगक आसिले बेस्ट 12 से सुजोग देखु तातर ये प्रभात पत्र जी होता सुजोग देचु विभिन्न कार्यक्रम प्रार्थना मंच में देचु तुम्हें भी प्रार्थना मंच में देचो तुम आम लक्ष्य कि नुआ पीढ़ी आसत आगक नुआ पीढ़ी आसिले से एक्सपीरियंस हम एवं से आगक जापर गोटे आगे जावाप गोटे प्लाटफर्म दरकार आम जो प्लाटफर्म जोगे पारे से आगू जापरि ये मात्र कथ आ कि ना यही गीत गाइवापी मु बोलवापी मु अमृत महांती से म्यूजिक दिगला कहते आमर किसी नुआ सिंगर को बोलेब से तीन जन नुआ सिंगर को बोले कारण गोटे नुआ सिंगर जो गोटे भल म्यूजिक डायरेक्टर हाथ में पड़ गोटे रिनाउंड म्यूजिक डायरेक्टर हाथ में पड़ो से किसी स्कोप पाइब जानते आम गोटे अपरेसन कला बेलू आम कौन ना गोटे भल डाक्तर ना कला डाक्तर खोजुचु से जे न्यू सिंगर से निश्चित चाहिए गोटे गोटे ना कर म्यूजिक डायरेक्टर ना कर लिरीसीस्ट अंडर टी गाँति की तेनालीक आम प्रभात पत्र को सुजोग देलु प्रार्थना तरफ अमृत महांती बहुत भलि तत्वधान बोले गीतटी के दूर मात्र दर्शक मान को छुई दर्शक कहे सब प्रयास रही था प्रार्थनार कि केमी नुआ सिंगर्स आगक आसतु नुआ कलाकार आगक आसतु भल भल कलाकार आसिक ना करूँ एंड गीतटा एत सुंदर हो तो मन को छुईब ही छुईब ए कौन डाउट ना तेज गीता मैम आपण को फेर आपण आउ गए भजन शुण गोटे बढ़िया गीत शुणीदेव आग का कोईली काल लिखिंट अरुण मंत्री भारती कृष्ण सर ओके शुणी नवा आगे लक्ष्मी को तुलसी माला काऊ को कोइली काना लो काऊ को कोइली
सुंदर एंड केते नियारा लेखा मु कहिबे एते सुंदर चिंता धारा कंपोजिशन अपेक्षा लिरिक रो वैल्यू अधिक आ मु कहिबे ए गीतटी कंपोजिशन जाय थौ एटा जे लेखा पय निश्चित आदर पाइबो माने प्रति लाइन केते से भाबिछि माने कहां से त का को तुलनात्मक कंपेयर करिवा केते से भाबिछि से लिरिसिस्ट मु नमस्कार करछि ने भाबिवा संगे सोरोटा मध्य एमिति हेछि जे माने पूरा यहाँ चाहूला नागजी नागिड़ी स्वर मैंने से भी कही अरुणंत्री जेटा भाईना नागजी नागिड़ी करवा जमी लिखी गीता मैम भी सेम गई जो प्रत्येक वर्ड को जो फील गई पर्टिकुलर गीत प्रथम हूँ लेखा द्वितीय हूँ गायक थर्ड रे स्वर कारण मुझे फिल कर मोर गोटे हटके गोटे अति अलग टाइप स्वर कर सीहरण हो बेले बेले स्वर एमती भी हेथाय कि जे कोनसी सिंगर गाइले भी भलो लागे जे स्वरटा एते सुंदर हेथाय मु पूर्व एपिसोड रे गाइची गुटे स्वर भलो करचन जोटा अरुणमंती सेही अरुणमंती लेखिचंती आ भारतीकृष्ण करचंती स्वर कालिया रे तू सेमिति सब दिन बडो देवळ रे था एटा बाजी सारची मते बहुत बहुत पॉपुलर गीत मोर सेटा एटा केते माने लोमो टांकुर जीव से गीत गाइले गाई देबी गुटे लाइन श्योर कालिया रे तू सेमिति सब दिन बड़ देहुल रे था मु भोग बढ़ी देले मु भोग बढ़ी देले से तू पाऊ था रे तू से मेरे सब दिन लेखा को आगो क्रेडिट जीवो एंती गाई बेनी था हम थोड़ी फील करि परबो सेटा सर खौ छथि सेई कथा रे जा कोन टा को छी अवश्य ए स्वर रे मु किछ मार्क पाइबी आगे आगे किछ मार्क पाइबी 100 मार्क 100 माने 100 स्वर अपेक्षा ए गीतर स्वर रे मु किछ हम आगो को बढ़िबा सर को निर्देशन रे हो कि आपन को को गीतटी बहुत भलो लागथो भवानी अष्टकम ताको गाईथिले पंडित महेश्वर राव लिखिथिले शंकराचार्य गाई महेश्वर राव एवं संगीत सजी मत निजे मुझे आरेंजमेंट करी प्रथम मुझे जो आरेंजमेंट कल मुझे थरिली कहीं थरिली गीतटा शुणला पर न भृत्योर्न भर्ता न पुत्रो न पुत्री न भृत्योर्न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानि गतिस्त्वं गतिस्त्वं त्वमेका भवानि गतिस्त्वं गतिस्त्वं त्वमेका भवानि गतिस्त्वं गतिस्त्वं त्वमेका भवानि भवाभावपारे महादुःखभीरु पपात प्रकामी प्रलो संसार पाश प्रबद्ध सदाहं गतिस्त्वं गतिस्त्वं त्वमेका भवानि त्वमेका भवानि गतिस्त्वं गतिस्त्वं त्वमेका भवानि गतिस्त्वं गतिस्त्वं त्वमेका भवानि गतिस्त्वं गतिस्त्वं त्वमेका भवानि
ता बिषय कोन कहबा के चाहिबे सर ए गीतटी जतले हे गेलनी 2016 मसिया सेतले राधाकांत नंद थांती से बजी फोकस दशरा बळे भवनेष्टकम आमे करथिलु सेतरे महेश्वर राव निजे संगीत सजेई गायन करचंती हम स्टूडियो रेकर्डिंग कल प्रथम तर आरेंजमेंट दायित्व मत दिगला मुझे ठीक अच्छे करते नर्भस थाए कहीं महेश्वर राव ये जो गीतटी कर बहुत बड़ गीत नौपद नौटा पद नौटा राग्रे या राग भाग किसी जानी किसी राग भाग जानी मोर वन मुझे निजे जानी तो सी गुरु स्थानीय लोक विभिन्न राग रेस कर राग को लेकिन म्यूजिकटा मत से थोबार अच्छे मुझे चिंता कली ना आग लिंक गुड़ाक ठीक करी माने तुम जो गच्छ चढ़ी जाऊ जब घर पहाच को ऊपर को चढ़ी जाऊ आगे ओह्ल बाटर जान जो जो अभिमन्यु चक्रवीर फसी थे मैंने से आसवा बाट जान ना जीवा बाट जान ना तेणु मुझे आग मुझे फेर बाट जानी अंतरा को आगे लिंक कमी करी तेरे आगे अंतरा को कौ नोट लिंक करदेवि तापर मो मुखड़ा पर इंटरनेट को मुझे कर महेश्वर मो मुँह के चाहते किसी नसी सुंदर भाव माल गुंतुला बुझीपाल माँ को आशीर्वाद कहला मुझे बुझीपाल मुझे जो छंद पढ़ते राधाकांत नंद भी छंद पकड़ बजु था तेणु जो इन्स्ट्रुमेंटलिस्ट मान जो कोऑपरेशन से मत बेस गायक स्वर इन्स्ट्रुमेंटल मानते हैंड्स मान जो कोऑपरेशन संकेत भजन शुणा पद्मा सिनेमा सागर दुलणी लिखी गौरहरी दले स्वर कर पद्मा सिनेमा सागर दुलणी महालक्ष्मी नमस्कार पद्मा सिनेमा सागर दुलणी महालक्ष्मी नमस्कार सिद्धि बुद्धि दाता सर्व दुख हारी सिद्धि बुद्धि बढ़िया लगला एत सुंदर आज शुणापी मिलला एत सुंदर सुंदर भजन एत बढ़िया बढ़िया नियारा एकदम लगला थैंक यू बहुत बहुत धन्यवाद जनईबि सर मैम दुई जन को आमर ये शो को आसिले आहरी सुंदर करदे आम कार्यक्रम को थैंक यू सो मच
किंतु आज पाई दर्शक बंधु समय हो जाए मत विदाय दिंतु मुँह रोची नमस्कार जय जगन्नाथ। प्रार्थना आम आनंदर उत्सव।